ଆଙ୍ଗେଲ କୁଇନ୍ ଡ୍ୟାନ୍ସ ଗ୍ରୁପ ତାଙ୍କର ସୁନ୍ଦର ଡ୍ୟାନ୍ସ ଆଣିକି ଆସନ୍ତି କିନ୍ତୁ ସମସ୍ତଙ୍କ ରିକ୍ୱେଷ୍ଟରେ ଟିକେ ଇଆଡ଼େ ଅନେଇକି ସମସ୍ତେ ତାଳି ମାରିବେ କାହିଁକି ନା ଏଇ ଯେଉଁ ଗୋଟି ଗୋଟି ଝିଅମାନେ ଡ୍ୟାନ୍ସ ଆଣୁଛନ୍ତି ତାଙ୍କର କେହି କୋରିଓଗ୍ରାଫର ନାହିଁ ସେମାନେ ନିଜେ କୋରିଓଗ୍ରାଫର କରିକି ନିଜେ ସଜେଇକି ଆଣୁଛନ୍ତି ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଝିଅ କହିଲେ ଯୁଦ୍ଧ କରିଦେଇ এই গরিবী কলাকার করবে মঞ্চক স্বাগত করিবা অঞ্জল গোয়েল
ଶ୍ରାବଣୀ ନାୟକ ଶ୍ରାବଣୀକୁ ପାଇଁ